तानिपा रणेश्वर रामचण्डी मन्दिरले पहचले बिकास फाउँदैसनर अध्यक्ष डक्टर मृदुला ठाकुर प्रधान संध्या दर्शन गर्ने सहित आशीर्वाद नै सहित कुलता समाज सहित समस्य भेटिस समस्या आलोचना बाबदेखि कुलता समाज मुख्य समख्य समस्याठिक अनेक लोक सिगल सेल रोग रोगले पीडित ए अञ्चलवासी किपरि रोगहरू मुक्ति परे सनै वकास फाउँेसन काम गरुति डक्टर मृदुला ठाकुर प्रधान ଆଜି ଆଜି ହେଉଛି ନବରାତ୍ରର ପ୍ରଥମ ଦିନ ପ୍ରଥମ ମଙ୍ଗଳବାର ତେଣୁ ଆମେ ସବୁ ମଙ୍ଗଳବାରକୁ ଆମର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା' ରଣେଶ ରାମଚଣ୍ଡୀ ତାଙ୍କ ମନ୍ଦିରକୁ ଆମେ ସବୁବେଳେ ଆସୁ ଆଉ ଆମେ ଯେତେବେଳେ ଜାଣିଲୁ ଯେ ମ୍ୟାଡ଼ମ୍ ବି ଦର୍ଶନ କରିବା ପାଇଁ ଆସିଛନ୍ତି ଆମର ସବୁ ସମାଜର ଯେତିକି ମାନେ ନାରୀମାନେ ଥିଲେ ସବୁ ସବୁ ଆସିଲେ ତାଙ୍କୁ ଦେଖା କରିବା ପାଇଁ ଆଉ ସିଏ ଆସିଲେ ମାଆଙ୍କୁ ଦର୍ଶନ କଲେ ମାଆଙ୍କୁ ଦର୍ଶନ କଲେ ଯେତେବେଳେ ଆମେ ଯେତେବେଳେ ଗୋଟେ ସୁଯୋଗଟା ପାଇଛୁ ତାଙ୍କୁ ଆମେ ଆମ ଗହଣରେ ବସେଇଲୁ ଆଉ ଆମ ସମାଜର କିଛି ସୁବିଧା ଅସୁବିଧା ବିଷୟରେ ଆମେ ତାଙ୍କୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ ମୁଁ ତାଙ୍କୁ ଆମର ସମାଜର ସୁବିଧା ଅସୁବିଧା ବିଷୟରେ ତ ଯାହା କହିଲି ପୁଣି ଆମ ସମାଜର ବ୍ୟାଧି ଯାହାକୁ କୁହନ୍ତି ଆମେ ସିକିଲ୍ ସେଲ୍ ରୋଗ ସେଇ ବିଷୟରେ ମୁଁ କହିଲି ଯାହାଦ୍ୱାରାକି ଆମର ଆମ ଦ୍ୱାରା ଯାହା ହେଇଛି ଆମେ ମାନେ ଆଠ ହଜାର ୟୁନିଟ୍ ରକ୍ତ ସଂଗ୍ରହ କରିକିରି ଆମେ ସେତେବେଳେ ଆମ ପାର୍ଲାମେଣ୍ଟରେ କଥା ପକେଇକରି ଗୋଟିଏ ହସ୍ପିଟାଲ କରାହୋଇଛି ବୁର୍ଲାରେ তেমন সেটা শুণলে ম্যাডাম আর সেটা শুনে কি সে টিকিয়ে মানে উৎসাহিত হলে যে সে কে যে প্রেসিডেন্ট ম্যাডাম সাংেম কুয়াটে সে চারি পাঁচ মাছ তবে এই বিষয়ে কথাবার্তা হয়ে জন দিল্লি তাঁর সাং অোটির গোটে ডাক্তারখানা অনেক তাঁর সাংরে সে কথা হইলে আর সে যেত জানে ওড়িশে এমতি রোগ অ তাহলে সে রোগর পুরো মূলোৎপাটন করা